ଏହି 10ଟି କଥା କେବେ ବି ତୁମ ଜୀବନ ମଧ୍ୟରେ ଭୁଲନ୍ତୁ ନାହିଁ। 99% ଲୋକମାନେ ଏହି 10ଟି କଥା ଭିତରୁ କିଛି ନା କିଛି ଭୁଲି ଯାଇଥାନ୍ତି। ଯଦି ବି ତୁମେ ଏବେ କାହାର ଅନିଷ୍ଟ କରୁଛ, ଏହା ଓଲଟି ଯାଇ ତୁମକୁ ମଧ୍ୟ ଏହି ଜୀବନ ମଧ୍ୟରେ ଭୋଗିବାକୁ ହିଁ ପଡ଼ିବ। କୌଣସି ବି ବ୍ୟକ୍ତି ହୋଇଥାଉ ନା କାହିଁକି, ତାହାକୁ ଅସମ୍ମାନିତ କରନ୍ତୁ ନାହିଁ। ନିଜର କ୍ରୋଧକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ଏହି କଥାକୁ ମନେ ରଖନ୍ତୁ କି ଯାହା ବି ତୁମ ସହ ହେଉଛି କିଛି ନା କିଛି କାରଣ ପାଇଁ ହିଁ ହେଉଛି। ସାଙ୍ଗସାଥୀ ହେଉ ବା ଯେକୌଣସି ରିଲେସନ୍, ସମସ୍ତଙ୍କୁ ଇଜ୍ଜତ ଦେବା ଶିଖନ୍ତୁ। ତୁମେ କାହାକୁ ଆଡ଼ୁସାଡ଼ୁ କଥା ବା ମନକୁ ବାଧିଲା ପରି କହିଦେବା ସହଜ କଥା ହୋଇଥାଏ, କିନ୍ତୁ ମନକୁ ଶାନ୍ତ ରଖି ନମ୍ର ବ୍ୟବହାର କରିବା କଷ୍ଟସାଧ୍ୟ ହୋଇଥାଏ। କୌଣସି କାମ ଛୋଟ କିମ୍ବା ବଡ଼ ହୋଇନଥାଏ। ତୁମକୁ ଯେକୌଣସି କାମ ମିଳୁନା କାହିଁକି, ତାକୁ ଅତି ଶ୍ରଦ୍ଧା ସହ ଗ୍ରହଣ କରନ୍ତୁ। ତୁମକୁ ଯଦି କିଛି ତ୍ୟାଗ କରିବାକୁ ପଡ଼ିଥାଏ ତେବେ କରନ୍ତୁ, କାରଣ ସମ୍ପର୍କକୁ ସବୁଦିନ ଧରି ରଖିବା ପାଇଁ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ଏ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ତୁମକୁ ଭଗବାନଙ୍କ ପାଦ ତଳେ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦିଅନ୍ତୁ। ଶେଷରେ ତୁମେ ବର୍ତ୍ତମାନ ବଞ୍ଚିବା ଶିଖନ୍ତୁ। ପୂର୍ବରୁ ତୁମ ସହ ଯେତେ ବି ଖରାପ ହୋଇଥାଏ ନା କାହିଁକି,